ଆସନ୍ତୁ ଜାଣିବା ଭାରତ ବିଷୟରେ କିଛି ଅଜଣା ତଥ୍ୟ। 10 କୋଟି ବର୍ଷ ପୂର୍ବରୁ ଭାରତ ମଧ୍ୟ ଏକ ଦ୍ୱୀପ ଥିଲା। ଇଣ୍ଡୋନେସିଆ ଏବଂ ପାକିସ୍ତାନ ପରେ ଭାରତରେ ହିଁ ଅଧିକ ମୁସଲିମ ଲୋକ ଅଛନ୍ତି ଏବଂ ସବୁ ଦେଶଠାରୁ ଭାରତରେ ହିଁ ଅଧିକ ମସଜିଦ ରହିଅଛି। ଭାରତରେ 3 ଲକ୍ଷରୁ ଅଧିକ ମସଜିଦ ରହିଅଛି। ଇଣ୍ଡିଆନ ରେଲୱେରେ 13 ଲକ୍ଷରୁ ଅଧିକ କର୍ମଚାରୀ କାମ କରିଥାନ୍ତି। ସବୁଠାରୁ ଅଧିକ ଇଂଲିଶ କହୁଥିବା ଦେଶ ହେଉଛି ଭାରତ। ଭାରତର ପ୍ରଥମ ରକେଟକୁ ସାଇକେଲରେ ହିଁ ନିଆଯାଇଥିଲା। ସାର୍ଟରେ ଲାଗିଥିବା ବଟମ ପ୍ରଥମେ ଭାରତରେ ହିଁ ତିଆରି ହୋଇଥିଲା। ଭାରତରେ ସବୁଠାରୁ ଅଧିକ ଫିଲ୍ମ ବନାଯାଇଥାଏ। ଭାରତରେ ପ୍ରତିବର୍ଷ 32,000ରୁ ଅଧିକ ହତ୍ୟା ମାମଲା ଦେଖାଯାଏ।